ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଆସିଯାଇଛି ଆପଣଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓ। ଭିଡ଼ିଓଟି ହେଉଛି ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟର। ଆମର ନାଟକ ଫାଇନାଲ ସରିଯାଇଛି। ନାଟକଟି ହେଉଛି ଏତେ ଦୁଷ୍ଟ ତୁମେ କେବେଠୁ ହେଲ। ନାଟକର ରଚନା ଏବଂ ନିର୍ଦ୍ଦେଶନା ୟୁନିକ୍ ମାଷ୍ଟର ମାଷ୍ଟର ପ୍ରଦୀପ ବେହେରା। ପ୍ରଦୀପ ବେହେରାଙ୍କର ରଚନା ଏବଂ ନିର୍ଦ୍ଦେଶନାର ନାଟକ ଏତେ ଦୁଷ୍ଟ ତୁମେ କେବେଠୁ ହେଲ। ଏ ନାଟକରେ ଆସନ୍ତୁ ଦେଖିବା କେମିତି ଆମର ନାଟକ ପୂଜା କରାଯାଉଛି। ସବୁ କଳାକାରମାନେ ନଡ଼ିଆ ବାଡ଼ାଉଛନ୍ତି ଆଉ ଆମର ନାଟକଟି ଓପନିଂ କରାଯାଉଛି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ ତାହେଲେ ନିଶ୍ଚିତ ଭାବେ ଲାଇକ୍ କରିବେ ଏବଂ କମେଣ୍ଟ କରିବେ ଆଉ ସେୟାର ମଧ୍ୟ କରିବେ। ଆସନ୍ତୁ ଦେଖିବା ଏ ଭିଡ଼ିଓରେ କେମିତି ଆମ ନାଟକ ପୂଜା କରାଯାଉଛି। ଜୟ ଜଗନ୍ନାଥ। ଭଗବାନ ତୁଳସୀ ପରିଚାଳନା ନିର୍ଦ୍ଦେଶକ ଶ୍ରୀଯୁକ୍ତ ଅନନ୍ତ ଫୁଲନାର ମହାଦେବକୁ ମୁଁ ଅନୁରୋଧ କରୁଛି ମଞ୍ଚକୁ ଆସିବା ପାଇଁ। ଅନନ୍ତ ନାରାୟଣ ଫୁଲ ମହାଦେବକୁ ଅନୁରୋଧ କରୁଛି ମଞ୍ଚକୁ ଆସିବା ପାଇଁ। ଶ୍ରୀଯୁକ୍ତ ଅନନ୍ତ ନାରାୟଣ ଫଳ
Baru, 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 baru